ଅସଲ ମଞ୍ଜିଟା କହିଦେଲେ ତମେ କହୁଛ ଫାଲତୁ କଥା। ବୋଇଲେ ବାଇନ ତମେ ଏକା ଯେ କଥା ସବୁ କହୁନ, ଏଡ଼ା ଫୁଲ ଫାଲତୁ କଥା। ଏମା ଲମା ପାନ ଖଣ୍ଡେ ପରା ମାଗୁଛି ସକାଳ ପାଖରୁ, କେହି ଟିକେ ଦଉନ ନା ଲମା। ହଁ ଗୁଆ ଗୁଡ଼ା ଛୋଟ ଛୋଟ ଗୁଣ୍ଡ କରିକି ଦେବୁ ଲମା, ଆଉ ଦାନ୍ତରେ ହଉନି ହେଲା। ହଁ ସେ ଆଜି କ'ଣ ଖାଇବା ନେଇ କରିଥିଲ? କେହି ଗୋଟେ କହୁ, ମୁଁ କଥା ତ କହୁଛି ଘଣ୍ଟେ ହେଲାଣି, କିଏ କ'ଣ ମୋ କଥା ଶୁଣୁଛନ୍ତି? ହେତୁ କର ଲ ନବ କୁଆଡ଼େ, ଏ ନବ ନବ କ'ଣ ଏ ସେ ଆମେ ଧାନ ବିଲରେ ସେ କ'ଣ ପୋକ ଲାଗଲେଣି ସେ ଉପର ମୁଣ୍ଡ ଜମିର, ଟିକେ ଯାଇକି ଦେଖୁନୁ ରେ। ତମର କାହିଁ ଏତେ ମୁଣ୍ଡ ଖେଳଉଛି? ତମର କାହିଁ ଏତେ ମୁଣ୍ଡ ଖେଳୁଛି ବା, ଧୀରେ ବସିବା ଲୋକ ନବାରେ ସେଟା ଇଏ ହେଇଗଲା ନାଇଁ, ଧାନ ସେଠି ପୋକ ଖେଳ ତମର କ'ଣ ଅଛି? ନା ନା ସେଠି ବେଳେ ଗୋଟେ ଖାଲି ଗପର ଗପର ଗପର, ସେ ଚାରି ପଉଟି ଖଣ୍ଡେ ଧାନ ସେଇ ବିଲୁଟାରୁ ହୁଏ। ଆସିକି ମତେ ଆଜି ଅବନ କହିଲା ଯେ କଣ ସେ ଜମିର ପୋକ ଫୋକ ନାଗଲାଣି ନବକୁ କହୁ। ଅବନି କଣ ଛତୁ ଗୁଡା ମୁଟା କହିଲା ବା, ଅବନି କଣ କହିଲା? ଅମିନି କଥାରେ ଚାଲିଛି, ମୁଁ ତ ଚାଷ କରୁଛି, ତମକୁ କିଏ ଏତେ କଥା କହୁଛି? ତମେ ବସିକି ସେଠି ପାଣି ହେଲା କି କଣ ହେଲା ଇଏ କରୁନ, ଜିନିଷ ଯୋଗା ଦେଇଯାଉଛି ସେମିତି କାହିଁ ଗୋଟେ ହୁତ ଗୋଟେ ମଣିଷ ଗୋଟେ କୁଆଡ଼େ ଗୋଟେ ଯିବା ନବାରେ ଗବାରେ ଅପରେ ସବୁବେଳେ ଖାଲି ଭଗବାନ ମାରିଦେଉନ କାହିଁକି ଏ ଛୁଆ ଗୁଡାଙ୍କୁ କଥା କହିଲାକୁ ସବୁ ମୁଣ୍ଡ ଉପରେ ଚଢି କହୁଛନ୍ତି କିରେ, ମୁଁ କଣ ଖରାପ କଥାଟା କହିଲି? ବୋଉ ମା ତୁ ଶୁଣୁଛୁ ନା ନାଇଁ ଲ, ନବୁକୁ ମୁଁ କହିଲି ସେ ଯୋଉ ଉପର ମୁଣ୍ଡ ବିଲରେ ପୋକ ଲାଗି ଯାଇଛନ୍ତି, ମୋ ଉପରେ ଗଜ ଗଜ ହେଇକି ଗଲା, କଣ କରିବୁ ଏ ପେଚାଙ୍କ ଭଳିଆ ତିନି ମୁଣ୍ଡିଆ ହେଇକି ବଞ୍ଚି। ଡାଉକ ଗରୁଡ଼ ବେ, ସେ ଗାଈଟା ପଶିଲା ଯାବେ ଟିକେ ଗୋଡ଼େଇ ଦେବେ ମୋ ବାବା, ମାନେ ଯାବେ ସେ ଗଛ ଗୁଡ଼ା ଖାଇଦେବ, ଗେଣ୍ଡୁ ଫୁଲ ଗଛ ଗୁଡ଼ା ଛିଡ଼େଇ ଦେବ ବେ ଯାବେ। ହେ ଭଗବାନ, ଆରେ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ମୁଁ କ'ଣ କରିବି? ଏ ବୁଢ଼ାଟା ସବୁବେଳେ ଗୋଟେ ଗାଜରୁ ଗାଜରୁ ହେଉଛି, କାହିଁ ଆମେ ଦେଉଛ ତମେ ସବୁବେଳେ? ବେ ସେ ଗେଣ୍ଡୁ ଫୁଲ ଗଛ ଗୁଡ଼ା ଲଗେଇଛି, ମଗୁସର ମାସ ଆସିଲାଣି, ସେ ଗୁରୁବାର ଫୁରୁବାରକୁ ପକେଇବ ତା ଘର ଦୁଆର ମୁହଁରେ, ତୋ ବୋଉ ତୋରି ବୋଉ ପକେଇବ, ସେଗୁଡ଼ା ଗାଈ ଖାଇ ଦେଉଛନ୍ତି, ତତେ କହିଲି କ'ଣ ହେଇଗଲା ତୋର ଏମିତି ଅପବିତ୍ର? ସେ ଭାସି ଯାଉଛେ ସବୁ, ମୁଁ ଶୁଭ ବେଳେ ଯାଉଛି, ଆଜି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅଛି, ମୁଁ ସବୁବେଳେ ଫାଲତୁ କଥା ରଖୁଛୁ ସବୁବେଳେ। ତୁ ବୁଢ଼ା ତୋରି ସକାଶେ ସବୁ ନାଟ, ସେ ଗଡ଼ିଆଟା କାର, ଗଡ଼ିଆଟା କାର, ମୋର ମୋ ଭାଗ୍ୟରେ ପଡ଼ିବ ନା ସାନ ଭାଇର ଭାଗ୍ୟରେ ପଡ଼ିବ? ଭଦ୍ରଲୁକୁ ଯୋଉ ଆସିକି ଭାଗବାନ ଯେତେବେଳେ କହିଲେ, ଭଦ୍ରଲୁକି କଣ କରିବେ ନା ମୋ ସାନ ବୋଉ କଣ, ମୁଁ ସେଟା ଭାଇ ବୋଉ ଦେଢ଼ଶୁର ହବ କିଛି କହିଲି ନାଇଁ, ଯାଇକିରି କଣ ସେ ଟାଇମ୍ ଯାଇକିରି ଇଠେଇ କରିଦେଇଛି, ବାଡ଼ ବୁଲେଇ ଦେଇଛି। ମୋ କଥା ଶୁଣ ନାଇଁ ବୁଢ଼ା, ତୋର ଛୁଆ ସବୁ ଚାଲା ନାଟ ନା। ମୋ କଥା ଶୁଣ, ଯେ ମୁଁ ଯେତେବେଳେ ଭଦ୍ରଲୁକୁ ମୁଁ ଡାକିକି ଭାଗବାନ କରିଥିଲି, ମୁଁ କହିଥିଲି ଯେ ଗଢ଼ିଆଟାକୁ ଦୁଇ ଜଣ ଯାକ ବ୍ୟବହାର କରିବ, ସେଟା ହଉଛି ଇଜି ମାଇଲ, ଯେ ତୋର ସାନ ଚାହିଁଲେ ବି ବ୍ୟବହାର କରିବ, ତୁ ବି ବ୍ୟବହାର କରିବୁ। ନାଇଁ ନାଇଁ କେହି ଭାଗ କରିପାରିବେନି, ସେ ଗଡ଼ିଆଟା ମୋର ରହିବ, ଭାଗ କାହିଁ ସେ ସାନ କାହିଁ ନବ? ସେଗୁଡ଼ା ସବୁଯାକ ଇଏ ହେଲା ମୋର ଜ୍ୟେଷ୍ଠ ହିସାବରେ, କୋଉ ଗୋଟାକ ମୁଁ ପାଇଛି? ନା ନା କିଛି ତମେ ଦେଇନ। ମୋ କଥା ଶୁଣ, ଯେବେ ଦି ଭାଇ ଭାଗବାଣ୍ଟ ହେଇକି ଚଳିବ, ସିଏ ସାନଟା କ'ଣ କରୁଛି? ତୋର ତ ଆଉ ଟିକେ ତୁ ପାରିବାର ଅଛୁ, ଚାଷ ଜମିକି ଚାଷ ଫାଷ କରିକି ତୁ ତ ଆହୁରି ଚାଉଳ ବିକୁଛୁ, ସିଏ ତ ଅକର୍ମାଟା ଦେଖୁଛୁ କିଛି କାମ କରିପାରିଲା ନାହିଁ। ତୁ ଗୋଟେ ବଡ଼ ଦୃଷ୍ଟିରୁ ତାକୁ ଚାହିଁବା କଥା ନା, ତୁ ତା ସାଙ୍ଗରେ କଜିଆ କଳି ଲଗଉ, ତତେ ଭଲ ଲାଗୁଛି ରେ ବାପା? ଏ କଥା ଗୁଡା ସବୁ ଏ ବୁଢ଼ା, ସେଗୁଡ଼ା କ'ଣ ଗପି ଯାଉଛୁ? ମୁଁ କାହିଁକି ତାକୁ ଦେଖିବି? ବଡ଼ ଭାଇ ଦୃଷ୍ଟିରୁ ମୁଁ କାହିଁ ତାକୁ ଦେଖିବି ବା? ହଁ ମୋର ତ ଦୁଇଟା ଝିଅ ଗୋଟାଏ ପୁଅ, ମୁଁ ଗୋଟାଏ ଝିଅ ଏବେ ବାହାଘର କଲି, ପୁଣି ଆଉ ଗୋଟାଏ ଝିଅ ପୁଣି ତା ପଛକୁ ବାହା, ତାର ତ ଗୋଟାଏ ପୁଅ, ମୁଁ କାହିଁ ତାକୁ ଦେଖିବି ବା? ତୋର କଣଟା ଅଭାବ ଅଛି କାହିଁକି? ଚାରି ପାଞ୍ଚ ଜଣ ମିଶା ବସ, ମୁଁ ଠିକ କହୁଛି କି ତୁ ଠିକ କହୁଛୁ? ଆରେ ବାପ ଯାହା ହେଲେ ବି ସାନଟା ସାନ, ବୁଝିପାରୁଛୁ କି? ସେ ସାନ ଫାନ ମୁଁ ଦେଖିପାରିବିନି। ଶୁଣୁ, ତମେ କିଛି ଦେଖିପାରିବନି, ତମେ ଗୁଡ଼ା ଯେମିତିକା ହଉଛ ତମେ କିଛି ଦେଖିପାରିବ ନାହିଁ, ତମ ପିଲାପିଲି ଗୁଡ଼ା ବଡ଼ ହେଲେଣି, ବେ ତମେ ଯଦି ନିଜ ନିଜ ଭିତରେ କଜିଆ କରି ଲାଗିବ ସେ ପିଲା ଗୁଡ଼ା କ'ଣ ଶିଖିବେ? ତାପରେ ମୋ କଥା ଗୁଡ଼ାକୁ ତମେ କେହି ଗୁରୁତ୍ୱ ଦେଉନ, ସବୁବେଳେ ମୁଁ ତମକୁ ଭଲ ଗୁରୁତ୍ୱ କାହିଁକି ଦେବେ? ତମ କଥାରେ ତ କିଛି ଗୋଟେ ଟଙ୍କାଟାରେ ମୂଲ୍ୟ ନାହିଁ, ଭଗବାନ ଯେତେବେଳେ ଆୟୁଷ ଦାନ କରୁଥିଲେ ନାଇଁ ଆଉ ଆୟୁଷ ପାଇଛ ନାହିଁ, ଯା ସେ ସାନ ଟୋକା ପାଖରେ ଯାଇକି ଖାଇବୁ, ମୁଁ ଆଉ ଖାଇବାକୁ ଦେଇପାରିବିନି। ସେ ଗୋଟେ ବାଘ ହାବୁଡ଼ରେ ଗୋଟେ ମଣିଷ ଥରେ ପଡ଼ିଗଲା, ବାଘ ଜନ୍ତାର ପଡ଼ିଥିଲା, ବୁଝିପାରୁଛ ନା? ବାଘ କହିଲା ତତେ ଗୋଟେ ସୁନା କଙ୍କଣ ଦେବି, ମତେ ଏଇଠୁ ବାହାର କରିଦେ। ସେ ଲୋକଟି ସୁନା କଙ୍କଣ ଲୁଭରେ ଯେମିତି ବାହାର କରିଦେଲା ତାକୁ, ଆଲୋ ବାଘ କହିଲା ମୁଁ ତତେ ଖାଇବି, ହେଲେ କି ଲୋକଟା କହିଲା ତୁ ପରା କହିଲୁ ନା ତମେ ମଣିଷ ଗୁଡ଼ା ଭଲ ନୁହଁ। ବାଘ କହିଲା ଇଏ କହିଲା କାହିଁକି ଆମେ ମଣିଷ ଗୁଡ଼ା ଭଲ ନୁହଁ?
ନା ଆମେ ତରି ଲୋକ ଭଳିଆ ଆଉ ଗୋଟେ କିଏ ତ ଆସିକି ଏଠି ଜନ୍ତା ଜନ୍ତା ପକେଇଥିବ, ତା ଭିତରେ ମୁଁ ପଡ଼ିଛି, ତମ ମଣିଷ ଗୁଡ଼ାକୁ ମୁଁ ମାରିଦେବି। ତ ବାଘ କହିଲେ, ମଣିଷ କହିଲା, ତାହେଲେ ଦୁଇ ତିନି ଜଣଙ୍କୁ ସାକ୍ଷୀ ପଚାର, ସେମାନେ ଯଦି କହିବେ ତାହେଲେ ତୁ ମୋତେ ଖାଇଦେବୁ। ଆଉ ସେଭଳିଆ ବୁଢ଼ା ବଳଦ ସେପଟେ ଯାଉଥିଲା, ତାକୁ ବାଘ ପଚାରିଲା, ମାଲୋ ମୋ ଅଣ୍ଟା ପିଠି କ'ଣ ହେଇଯାଉଛି ରେ ନବ, ବୋହୂ ମାଆକୁ ଟିକେ କହିବୁ ରାତିରେ ତେଲ ଲଗେଇଦେବ ରେ। ତାପରେ ବଳଦ ଆସିକି କ'ଣ କହିଲା ଜାଣିଛୁ, କହିଲା ଏ ମଣିଷ ଗୁଡ଼ାକୁ ତୁ ଖାଇଦେ, ଯେତିକି ମଣିଷ ପାଉଛୁ ଖାଇଦେ, ଏ ମଣିଷ ଗୁଡ଼ାଙ୍କର ପ୍ରକୃତି ଭାରି ଖରାପ ରେ ବାପା ମାଲୋ। ଯେତେବେଳେ ଛୋଟ ପିଲାଟେ ହେଇଥିଲି, ମୋ ମା କ୍ଷୀର ତକାତେ ମୋତେ ଖାଇବା ଲାଗି ଦେଲେନି, ମୋ ମା ପାଖରୁ କ୍ଷୀର ଦୁଇଁକି ନେଇଗଲେ। ଯେତେବେଳେ ଟୋକା ହେଇଗଲି, ମୋତେ ନେଇକି ବିଲରେ ହଳ କରା କରେଇଲେ। ଆଉ ଯେତେବେଳେ ମୁଁ ବୁଢ଼ା ହେଇଗଲି, ତାଙ୍କର ଆଉ କାମରେ ଲାଗିଲିନି, ସେମାନେ ମୋତେ କହିଲେ ଘରୁ ବାହାରିକି ପଳା, ଆଉ ଘର ଗୁହାଳ ଭିତରକୁ ବି ମୋତେ ପଳେଇ ମାନେ ଭର୍ତ୍ତି କରେଇ ଦେଉନାହାନ୍ତି। ସତ କଥାରେ ନବ, ଯେ ତମ ଗୁଡ଼ାଙ୍କୁ ଜନ୍ମ କରିକି ବର୍ତ୍ତମାନ ମୁଁ ଭାବୁଥିଲି ଯେ ଯାହା ହଉ ମୁଁ ବହୁତ ବଡ଼ କାମ ଗୋଟେ କରିଦେଇଛି, ନବ ଆଉ ଅବନୀ ଏ ଦୁଇଟା ମୋର ଭଲ ପିଲା ଦୁଇଟା ହେବେ, କିନ୍ତୁ ଜାଣିପାରିଲିନି ମୋ ବଢ଼େଇବାରେ କେଉଁଠି କ'ଣ ଅବହେଳା ରହିଗଲା ନା। ଅବହେଳା ଅଛି, ଅବହେଳା ଅଛି, ଅନ୍ତର ପାନ୍ତର ତେମେ କରିଛ ଏଇ ବୁଢ଼ା। ହଁ, ଏଇ ନାଟର ଗୋବର୍ଦ୍ଧନ, ସେ ଭଗବାନ ଆୟୁଷ ଦେଇକି ମୋତେ ବର୍ତ୍ତମାନ ପେଚା ଜୀବନଟା ଦେଇଛନ୍ତି, ଏ ଦୁଆର ମୁହଁରେ ଖାଲି ପେଚାଙ୍କ ଭଳିଆ ମୁଁ ବସିବି, ମୋ କଥା ତୁମକୁ ଶୁଭିବ ନାହିଁ, ଏମିତି ଜୁଳି ଜୁଳି ହେଇକି ମରିଯିବି, ମୁଁ ମରିଗଲା ପରେ ତମେ ବୁଝିବ, ଏ କଜିଆ କଳି ଆଉ ଲାଗନି ରେ। ଏଗାର ବାର ତେର ଚଉଦ ଗାଈଙ୍କ ଭଳିଆ କାହିଁକି ହଉଛୁ, ପନ୍ଦର ମାରିବୁ ନା କ'ଣ ବେ, ଏଇଥିପାଇଁ ତୁ କ୍ରିକେଟ ଖେଳର ପାରୁନୁ ହେଲା କି, ସେ ଧାନ ଗୁଡ଼ାକୁ ବେଙ୍ଗଳା ପକେଇଲା ବେଳେ ଛନ୍ଦିକି ପଡ଼ୁଛୁ ବେ, ତମେ ଗୁଡ଼ା ଟୋକା ନେବେ, ତମେ ଆଜିକାଲିଆ ଟୋକା ହଉଛ ସବୁ ବ୍ରଜୁ ଠକା ବୁଝିଲ, ବ୍ରଜୁ ଠକା ମାନେ କ'ଣ କିଲୋ ଯାଏ ବ୍ରଣଯୁକ୍ତ ଠକରା ଗାଲ ବେ, ଆମ ଟାଇମର ବୁଝିପାରିଲୁ, ଇଏ ନିଧି ପ୍ରଧାନ ଗାଁ ଦାଣ୍ଡରେ ପଳଉଥିଲା, ବୋଉ ଭୁଆ ଶୁଣି ସବୁ ଘରୁ କାମଦାମ ଛାଡ଼ିକି ଆସିକି ଝରକା କବାଟ ଖୋଲିକି ମୋତେ ଦେଖୁଥିଲେ ବେ, ଜାଣିପାରୁନଥିଲେ ସୂର୍ଯ୍ୟ କେଉଁ ଦିଗରେ ଉଦୟ ହେଲା ନା ସୂର୍ଯ୍ୟ ଆମ ଦାଣ୍ଡ ପଟେ ଯାଉଛି, ଏତେ ଚହଟ ଚିକଣ ମୋ ଟାଇମ୍ରେ ମୁଁ ଥିଲି। ଆଉ ତମେ ଗୁଡ଼ା ଟୋକାଶଳା ତେମ୍ପଡ଼ା ଶୁକୁଆ ଭଳିଆ ଦେଖାହେଉଛି, କ'ଣ କରିବ ବେ ତମେ, ଏ ଗାଁର କ'ଣ କରିବ, ନା ଧାନ ବିଲର କ'ଣ କରିବ, ନା ସେ କିରିକିଟି ଖେଳୁଛ, କିଛି କରିପାରିବ ନାହିଁ ତମେ, ହେଲା ବସ ବା ବସ, ଆଉ ପଟ ପଟ ଥରୁଛି, 15 ଥର ଦଣ୍ଡ ମାନୁ, ତୁ କ'ଣ କରିବୁ ବେ, ସେ ଝିଅକୁ ଯେଉଁ ଭଲ ପାଉଛୁ ତା ନାଁ କ'ଣ ବେ, ଚୁମୁକି, କ'ଣ ଚୁମୁକି, ତା ଦେହରେ ନାଗିଛି ନା ତା ନାଁ ସେ, ଆଉ ନା ତା ନାଁ ସେ, କାହା ଝିଅ ବେ, ସେ ରାଉତର ଝିଅ, କିଏ ରାଉତ କହିଲୁ, ଏ ଯେଉଁ ଆମ ଘନ ରାଉତ ମ ବେ, ଘନ ରାଉତ କେବେ ବାହା ବେ, ସେ କାଲିକା ଛୁଆ, ସେ ବାହା ହେଇକି ତା ଝିଅ ହେଲାଣି, ତୁ ତାକୁ ଲାଇନି ମାରିଲୁନି ନା, ତୁ କ'ଣ ସେ ଘନ ରାଉତ ଆସି କ'ଣ ତମ ପାଖରେ ଦିଅନ୍ତୁ ନା, କ'ଣ ଲିଷ୍ଟ ଆସେ କେଉଁଦିନ ବାହା ହେଲା, ତାର କେତେଟା ଝିଅ, ଝିଅ କେତେ ବଡ଼ ବଡ଼ ହେଲେଣି, ନା ନା ମୁଁ ସେ କଥା କହୁନି, ମୁଁ କହୁଛି ଯେ ଇଏ ବେ ସିଏ ବାହା ହେଲା କେବେ, ତା ଝିଅ ହେଲା, ତୁ ପୁଣି ତାକୁ ଭଲ ପାଇଲୁଣି, ତୁ ତାକୁ ପାଉଛୁ ନା ସିଏ ତତେ ପାଉଛି, ନା ପାଉଛ ଏବେ ପରସ୍ପର, ନା ଆମେ ପରସ୍ପରକୁ ଦୁଇ ଜଣଙ୍କୁ ଭଲ ପାଉଛୁ ନା, ଦୁଇ ଜଣଙ୍କୁ ମାନେ ସିଏ ଆଉ ଜଣଙ୍କୁ ତୁ, ନା ନା ଆମେ ପରସ୍ପର, ସିଏ ମୋତେ ମୁଁ ତାକୁ, ସିଏ ତ ଘରେ ପଢିଛି କେତେ ଯାଇନି, ସିଏ ମେଟ୍ରିକ ଦୁଇ ଥର ଆଉ ଗଲାନି, ମାନେ ଡବଲ ମେଟ୍ରିକ, ନା ନା ଆଉ ସେ ତ ମେଟ୍ରିକ ଦୁଇ ଥର ଦେଲା ହେଲା ନାହିଁ ତାର, ଆଉ ଘରେ ଅଛି ଏଇନାକେ, ଆଉ ମେଟ୍ରିକ ପାସ୍ କରିପାରୁ ନାହିଁ ଗୋଟେ ଝିଅ, ତାକୁ ତୁ ଫସିଛୁ ନା, ହଁ ସିଏ ତ ସବୁବେଳେ ଘରେ ରହିଲା, ତାକୁ ଭଲ ପାଉଛୁ କେମିତି, ନା ମେଟ୍ରିକ ପାସ୍ କଲା ପରେ ସେ ସମସ୍ତେ ଆସି ସବୁ ଦାଣ୍ଡଘାଟରେ ବୁଲନ୍ତି ଆଉ, ବେ ମେଟ୍ରିକ କଥା ତତେ ପଚାରୁଛି, ସେ ପରା ମେଟ୍ରିକ ପାସ୍ କରିନି କହୁଛୁ, ତାକୁ ପଦାରେ ତୁ ପାଇଲୁ କେମିତି, ଭଲ ପାଇଲୁ କେମିତି, ମୋତେ ସେଇ କଥାଟା ବୁଲା କ'ଣ ଯୋଉ ଚରା ବୁଲା କରନ୍ତିନି ଆସିକି ମଝିରେ ମଝିରେ ଟିକେ ଟିକେ, ଗାଈ ନା ଛେଳି, ନା ନା ସିଏ ଚାରିଟା ଠିକ ଚାରିଟା ବାଜିଲା ମାନେ ଟିକେ ପାଉଡର ଫାଉଡର ମାରିକି ଆସିକି ଟିକେ ଚଇନ ଚିକଣ ହେଇକି ପଦାରେ ବୁଲିବ ନା, ଆମ ଗାଁ ସ୍କୁଲର ସେ ମେଟ୍ରିକ ଦେଉଥିଲା ନା କେଉଁଠି ଦେଉଥିଲା, ନା ନା ସେ ଅଲଗା ଜାଗାରେ ସେଣ୍ଟର ପଡ଼ିଥିଲା ତାର, ତାକୁ ନେଇକି କିଏ ଯାଏ, ତା ବାପା ନା, ଦାଦି ନା, ତା ଭାଇ ନା, ଆଉ କିଏ, ମୁଁ, ହଁ ମୁଁ, ତୁ ନେଇକି ଯାଉଛୁ, 6-6 ଥର ମେଟ୍ରିକ ଦେନେ ବି ସେ ପାସ୍ କରିବ ନାହିଁ, ଏ ଗ୍ୟାରେଣ୍ଟି ତତେ ମୁଁ ଦେଉଛି, ତୁ ତ ପଞ୍ଚମ ପାରିଲୁ ନାହିଁ, ସେ ଯାଇକି
ସେ ଗାଁ ମୁଣ୍ଡ ଆମ୍ବ ତୁଟାର ନୁଚିଲୁ ତୁ କଣ କଣ କପି ଫପି ଦଉଥିଲୁ ନା କପି ପ୍ରବଳ ଦେଇଛି ତାକୁ ପାସ୍ କଲାନି ତୁ ତ ସେଟା କପି ଚିହ୍ନି ପାରିବୁନି କପି ତାକୁ ଦବୁ କଣ ମୁଁ ସିନା ମୂର୍ଖ ତା ମ୍ୟାଡାମ୍ ପାଖରୁ ମୁଁ ସବୁ ଲେଖିକି ନେଇଯାଏ ତା ମ୍ୟାଡାମ୍କୁ ତୁ ଚିହ୍ନିଛୁ କି ମ୍ୟାଡାମ୍ ମାନେ କଣ କହିଲୁ ମ୍ୟାଡାମ୍ ମାନେ ସେ ତାଙ୍କୁ ଯିଏ ପଢାଏ ଓହୋ ଏଇ ଯୋଉ ମାଷ୍ଟ୍ରାଣୀ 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 ସେମିତି କହୁନୁ ମ୍ୟାଡାମ୍ ଫାଡାମ କଣ କହୁଛୁ ସେ ବୋଉ ଛୁଆ ଟିକେ କେତେବେଳେ ଟିକେ ଆଣୁନୁ ଆମ ଘର ଆଡ଼େ ଆମର ଅନୁଭବ ଅଛି ବୁଝିପାରୁଛୁ ନା ଆମେ କେତେ ଝିଅଙ୍କୁ ଦେଖିଛୁ କେତେ ବୁଢ଼ାଙ୍କୁ କେତେ ଟୋକାଙ୍କୁ ଦେଖିଛୁ ତୁ ଟିକେ ଆଣ ମୁଁ ଆଗେ ପରଖେ ସେଟା ଆମ ଘର ବୋଉ ହେଇପାରିବ କି ନାହିଁ ହବ ହବ ଟି ଜମାରୁ କହିବୁନି ଆଜିକାଲି ଆ ବୁଢ଼ା ଖରାପ ହବ ରହଲ ଜେଜେ ଗୋଟେ ବ୍ୟସ୍ତ ଅଛି ତୁ କାହିଁ ବ୍ୟସ୍ତ କୁଆଡ଼େ ଯାଉଛୁ ହେଲୋ ଚୁମୁକି ଦେଖା କରିବି ଲୋ ଚାରିଟା ବାଜିଲାଣି କ'ଣ ଚାରିଟା ବାଜିଲାଣି ଚୁମୁକିକି ଦେଖା କରିବୁ ବସ ଏଠି ଅପେକ୍ଷା କରିଥିବ ସେ ମୋତେ ଖରାପ ଗୋଟେ ଭାବିବ ନା ବସୁନୁ ମୋ ବାପା ପରା ବୋବେ ବହୁତ କଥା ମୋ ପାଖକୁ ଶିଖିବେ ହେଲା କି ଜେଜେ ଗୁଡ଼ା କାହିଁକି ଅଛନ୍ତି ଜାଣିଛୁ ନା ତୁ କ'ଣ ସିକ୍ୟୁରିଟି ଗାର୍ଡର ଶୁଣୁ ବିଲେଇ ବାଟ କାଟିଦେଲେ ସମସ୍ତେ ଖରାପ ବୋଲି କହନ୍ତି ସିନା କିନ୍ତୁ ବିଲେଇଟା ଶୁଭରେ ତମର ଯଦି ଅସୁବିଧା ଥିବ ସିଏ କହିଦେଉଛି ଟିକେ ରହିଯାଅ ଯିଏ ତମକୁ ଅସୁବିଧାକୁ ଦେଖେଇ ଦେଉଛି ସିଏ ଖରାପ ନା ଭଲରେ ତୁ ବର୍ତ୍ତମାନ ଯାଉଛୁ ଏଇଟା ଆଚ୍ଛା ମତେ ଛାଡ଼ ସେ କଥା ତମକୁ କହୁଛି ଜେଜା ମୁଁ ବ୍ୟସ୍ତ ଟିକେ ଚୁମୁକି ଅପେକ୍ଷା କରିଥିବ କୋଉଠି ଯାଉଛୁ ଏ ନଈକୂଳ ନଈକୂଳକୁ ଡାକୁ ଚାରିଟା ବେଳକୁ ଦେତେ କଣ ପିନ୍ଧିକି ଯାଉଛି ଏଗୁଡ଼ା ଦେଖିନେ ତମକୁ ଝିଅ ଫସିବେ ନା ପ୍ୟାଣ୍ଟ ନା ଖତ ଗାଡ଼ିଆର ପଡିଥିଲା ନା କୋଉଠୁ ସାଉଣ୍ଡିକି ନେଇ ଯାଇଛୁ ନା କଣ ହେବେ ଚୁମୁକି ଦେଇଛି ଚୁମୁକି ପ୍ୟାଣ୍ଟଟା ଦେଇଛି ଏଇଟା ତା ପ୍ୟାଣ୍ଟ ନା ତୋ ପ୍ୟାଣ୍ଟ ତା ପ୍ୟାଣ୍ଟ ଏଇଟା ସେଟା ମତେ ପା ଦେଇଛି ତତେ କହିଲି ଝିଅ ପିଲା ଗୁଡା ଏମିତି ପ୍ୟାଣ୍ଟ ପିନ୍ଧୁଛନ୍ତି ନା ଭାଇ ଶୁଣୁ ଇଏ ଗାଁରେ ବୋଲି ଚୁମୁକି ଏତିକି ବଡ ପ୍ୟାଣ୍ଟଟା ପିନ୍ଧୁଛି ଆଣ୍ଠୁ ଯାଏ ଆଣ୍ଠୁ ଯାଏ ଆଉ ଟାଉନରେ କ'ଣ କି ଟାଉନରେ ପୁରା ତାର ଉପରକୁ ଆହୁରି ଛୋଟ ମୁଁ ନ ପିନ୍ଧିଲା ଦେଖିଛି ତୁ ମତେ କଣ ଦେଖଉଛୁ କଥାଟା ପଡ଼ି ନାହିଁ ମୁଁ ବ୍ୟସ୍ତ ଅଛି ତୁ କାହାକୁ ଶୀଘ୍ର କହ ମୋର କହିବା କଥା ଗୋଟେ ଝିଅ ପାଖକୁ ଯଦି ତୁ ଯାଉଛୁ ସେମିତି ଟିକେ ସଜେଇ ମଜେଇ ହେଇକି ଯାଏ ଏକାଥରେ ପ୍ରସ୍ତୁତ ହେଇକି ଯାଉଛୁ ନା କଣ ଯେମିତି ଡ୍ରେସ୍ ପିନ୍ଧି ଯାଉଛୁ ଅଭଦ୍ର କଥା ବେଶୀ ତ ଯେଉଁ ଚୁମୁକି ଯେଉଁ ତାକୁ ଭଲ ପାଉଛୁ ସେ ଘଟଣାଟି କେମିତି ଆରମ୍ଭ ହେଲା ମତେ ଟିକେ କହିବୁ ତ କହିବୁ ସେଟା ତ ପଛକୁ ପଚାରିବୁ ଯେ ମତେ ଆଗେ କହ ଯେ ଏଇ ଯେଉଁ ତୁ ଭେଷ ହେଇକି ଯାଉଛ ଝିଅଙ୍କୁ ତମେ ଲାଇନ୍ ମାରିବା ନାଗି ଟିକେ ଘାଲେଇକି ରହିଲା ଚାରିଟା ବେଳକୁ କେତେବେଳେ ଡାକିଥିଲା ଚାରିଟା ବେଳକୁ ଡାକିଥିଲା ଚାରିଟା ବେଳକୁ ଯଦି ଡାକିଛି ମାନେ ତୁ ସାଢ଼େ ତିନିଟା ବେଳକୁ ଯଦି ଯାଇକି ପହଞ୍ଚିବୁ ଏ ଝିଅମାନଙ୍କର ପ୍ରକୃତି ହେଉଛି ଯଦି ଅପେକ୍ଷା ନ କରିବେ ଟୋକାମାନଙ୍କର ଖାତିରେ ଯଦି ସେ ନ ଜାଣିବେ ତାହେଲେ ସେ ଟୋକା ଗୁଡ଼ାଙ୍କୁ ଇଙ୍ଗିତ କରି କଥାବାର୍ତ୍ତା କରିବେ ସତଲ ଜେଜେ ସେ ମତେ ସେମିତି ଇଙ୍ଗିତ କରି କହୁଥିଲା ମଝିରେ ମଝିରେ ତା ମାନେ ତୁ ତା ପାଖରେ ଅଧିକା ଯଚେଇ ହେଉଛୁ ବେଶ ସେ ଚାରିଟା ବେଳକୁ ଟାଇମ୍ ଦେଇଛି ଚାରିଟା ସାଢ଼େ ଚାରିଟା ନହେଲେ ସୂର୍ଯ୍ୟ ବୁଡ଼ିଲା ବେଳକୁ ଯିବୁ ସେତେବେଳକୁ ସିଏ ଖାଲି ମାନେ ସେ ଭୂଇଁ ବିଦାରୀ ପକେଇଥିବ ରାମ୍ପିକି ମାନେ କୁଆଡ଼େ ଗଲେ ମୋ ହିରୋ ସେତେବେଳକୁ ଯାଇକି କହିଲ ଜେଜେ କେତେ କଥା ମୁଁ ଠିକ କଥା କହେ ବୁଝିପାରୁଛୁ ନା ତମକୁ ସେଟା ଗୁଲୁଗୁଲାରେ କେହି ବିଷ ଦେଇଦେଇ ମାରିଦେବୁ ନାହାନ୍ତି ଗୁଲୁଗୁଲାରେ କେହି ବିଷ ଦେଇଦେବୁ ମତେ ଗୁଲୁଗୁଲା ନ ଦେଇ ମୁଁ ଆଉ ଅଳ୍ପ ଦିନ ପରେ ମରିଯିବି ସେଇଟା କଥା ପଡ଼ୁନି ତେବେ ମତେ ଖାଲି ପଦୁଟିଏ କଥା ତୁ କଥା ଦେଇକି ଯା ଯେଉଁଦିନ ତତେ ସିଏ ଚାରିଟା ବେଳେ ଡାକିବ ତୁ ସାଢ଼େ ଚାରିଟା ବେଳେ ଯିବୁ ହେଲା ନା ତାଠୁ ପ୍ରେମର ପ୍ରତ୍ୟେକ ଘଟଣା ମତେ କହିବୁ ତା ଉପରେ ମୋର ଧୂରିଣ ଆଇଡ଼ିଆ ମୁଁ ବହୁତ ଏକ୍ସପର୍ଟ ମୁଁ ତା ଉପରେ ବଢ଼ିଆ ବଢ଼ିଆ କଥା ତତେ କହିବି ଆଗେ ପ୍ରଥମ କଥାଟା ହଉଛି ତୋ ଲଭ ଷ୍ଟୋରିଟା ମତେ କହ ଜେଜେ କୋଉ ଜନ୍ମରେ ମୁଁ କି ପାପ କରିଥିଲି ତୁ ମୋ ଜେଜେ ମୁଁ ତ ନାତି ଆଲି କାହିଁକି କଣ ହେଇଛି କି କଣ ହେଇଛି ମତେ କହେ ତୁ ତ ଜାଣିଛୁ ତୋ ନାତି ଆଉ କେହି ପଟିବେନି ନା ତୋ ସ୍ୱାସ୍ଥ୍ୟ ଯେମିତି ହେଇଛି ତୁ ତ ପନ୍ଦର ଥର ଦଣ୍ଡ ମାରିଲା ବେଳକୁ ଆଫା ଆଫା ପାଞ୍ଚ କିଲୋମିଟର ଧାଇଁଲା ଭଳିଆ ହଉଛି ମୁଁ କଳେ ବେଳେ କୌଶଳ ଯେ ଗୋଟାକୁ ଫସେଇଥିଲି ଚୁମୁକି ହଁ କଣ ହେଲା ତୁ ତ ସବୁବେଳେ ଏଠି ବସୁ ତୁ କେତେବେଳେ ତା ଘରକୁ ପଳେଇଲୁ କାହିଁ ମୁଁ ତ କାହିଁ ତା ଘରକୁ ଯିବି ଆଉ ମୁଁ ତା ଘରକୁ ଯାଇକି ଏଠି କଣ ନାଟଟା ନଗାଇ ଦେଇକି ପଳେଇ ଆଇଲୁ ମୁଁ ତ ତା ଘରକୁ ଯାଇନାହିଁ ମୁଁ ଯାଇନାହିଁ ତା ଘରକୁ ତ ଆଉ କିଏ ଯାଇଥିଲା ତାହେଲେ ସେ ସେଦିନ ମୁଁ ପଡ଼ିଆ ଆଡ଼େ ଯାଉଥିଲି ପଦାକୁ
ଘନ ଦେଖା ହେଲା ମୋର ତା ବାପ ଚୁମୁକିର ତୋ ଶ୍ୱଶୁର ଝିଅ ହବ ମତେ କହିଲା ମଉସା ତୁମେ ଟିକେ ଚା ପିଇ ଦେଇକି ଯିବୁ ଆଉ ତାପରେ ମୁଁ ପଳେଇଲି ଦେଇକି ପଳେଇକି ମୁଁ ବସିଛି ହଠାତ୍ କି ମୋ ତୁଣ୍ଡୁ ତ କଣ୍ଠ ବାହାରି ପଡ଼ିଲା ମୁଁ କହିଲି ଚୁମୁକି ତୋର କୋଉ ଝିଅଟା ନା କହିଲା କାହିଁକି କ'ଣ ହେଲେ କି ମୋ ବଡ଼ଟା ନା ଚୁମୁକି ମୁଁ କହିଲି ତାକୁ ଡାକିଲୁ ସିଏ ପଳିଆଇଲା ଯେତେବେଳେ ମୁଁ ତାକୁ ପଚାରିନି ତୁ ଆମ ଗରୁଡ଼କୁ ଭଲ ପାଉଛୁ ନା ତା ବାପା ବୋଉ ସେଇଠି ଥିଲେ କହିଲେ ଚୁମୁକି ତୁ ଘରକୁ ଯା ତାପରେ ତ ଆଉ କିଛି ହେଇନାହିଁ ମୁଁ ତ ଜାଣିନାହିଁ ତୋର କ'ଣ ଅସୁବିଧା ହେଲା କି ତୁ ଗାମୁଛା ପିନ୍ଧିକି କ'ଣ ଆସିବୁ ମୋତେ କ୍ଷମା ପ୍ରକ୍ଷା କରୁଛୁ କ'ଣ ହେଲା ବାବା କୁଆଡ଼େ ଯାଇଥିଲୁ ତୁ ତାଙ୍କ ସେ ଘରକୁ ଯାଇଥିଲି ଘରକୁ ଯାଇଥିଲୁ ତାଙ୍କ ଘରୁ ତାଙ୍କ ଘରୁ କାହିଁ ତୁ ଗାମୁଛା ପିନ୍ଧିକି ଯାଇଥିଲୁ ତାଙ୍କ ଘରକୁ ସେ ତ ଶ୍ୱଶୁର ଘର ହିସାବରେ ହବ ତୁ କୋଉ ହିସାବରେ ତମର ଗାମୁଛା ପିନ୍ଧିକି କାହିଁ ଯାଇଥିଲୁ ରାତିର ନା ଦିନର କେତେବେଳେ ଯାଇଥିଲୁ ବେ ରାତିର ନା ଦିନର ବେ ରାତିରେ ରାତିରେ ଗାମୁଛା ପିନ୍ଧିକି ଯାଉଛୁ ଅଭଦ୍ର କ'ଣ ହେଲା ଦେଖି ତା ବାପ କ'ଣ କହିଲା ଦେଇଛି ତୁ ଅଥାନିଆ ମାଡ ଶୁଣୁ ମୋ କଥା ଶୁଣୁ ମୁଁ ଯଦି ମୋ ନାଗି ତୋ କଥା କିଛି ବିଗିଡ଼ିଛି ବୋଲି ଭାବୁଛୁ ମୁଁ ତାହେଲେ ଯାଉଛି ସେଇ ଘନକୁ କହିମି ଯେ ମୋ ନାତି ଟୁକା ଭଳିଆ ନାତି ଟୁକା ବ୍ରହ୍ମାଣ୍ଡର ପାଇବୁ ନାହିଁ ପନ୍ଦର ଥର ସେ ଯାଇ ଦଣ୍ଡ ମାରିଦେଉଛି ଯେତେବେଳେ ଗାଁର କେଉଁ ପିଲା ଆଠ ଥର ବି ନଅ ଥର ମାରିପାରିବେ ନାହିଁ କ୍ରିକେଟ ବଢ଼ିଆ ଖେଳୁଛି ସେ ତୁ କ'ଣ କରୁଛୁ କ୍ରିକେଟରେ ସେ ଠେଙ୍ଗାଟା ଧରୁଛୁ ନା ସେ ବଲ୍ଟା ଧରୁଛୁ ମୁଁ ବେଳେବେଳେ ଖେଳେ ମାନେ ବ୍ୟାଟ୍ ଧରି ଖେଳେ ଆଉ ବେଳେବେଳେ ବୋଲିଂ କରେ ବୋଲିଂ ମୁଁ କହିମି ସେ ବଢ଼ିଆ ବୋଲିଂ କରୁଛି ବେଳେବେଳେ ବ୍ୟାଟ୍ ଧରେ ତେନ୍ଦୁଲକର ଭଳିଆ ସିଏ ଖେଳେ ତେନ୍ଦୁଲକର ତା ନା ତେନ୍ଦୁଲକର ଭଳିଆ ସିଏ ଦିନେ ନାଁ କରିବ ତୋ ଝିଅକୁ ଦେ ତୋ ଝିଅଟା ବି କୋଉ ଯୋଗ୍ୟ ଯେ ବେଶ ସିଏ ପରା ଅଣ୍ଡର ମେଟ୍ରିକ ମୋ ଗରୁଡ଼ ତ ଆହୁରି କ୍ରିକେଟ ଖେଳୁଛି ନା ହଁ ଯୋଗ୍ୟକୁ ଯୋଗ୍ୟ ଧରିଛ ଗନିଆ ତୁ ଆଉ ରାଗିନି ହେଲା କି ତ ଗୋଟେ କଥା ଯେ ମୋ କଥା ସିଏ ରଖିବ କି ନାହିଁ ମୋର ଚିନ୍ତାରେ ପଡ଼ିଛି କାହିଁକି ପଚାରୁନୁ କାହିଁକି ଯେ ଆମେ ବୁଢ଼ା ବୁଢ଼ା ଆଜିକାଲିଆ ଡେଟ୍ରେ ଯାହା କହୁଛୁ ଆମ କଥାକୁ କେହି ଭିତରକୁ ନେଉନାହାନ୍ତି ନା ତୁ ନେଉଛୁ ନା ତୋ ବାପା ନେଉଛି ନା ତୋ ବୋଉ ନେଉଛି ସେ ଚୁମିକିଟା ମୋ ମନକୁ କିନ୍ତୁ ଆସିଛି ତାହେଲେ ଦେଖିବା ଯିବା ଯଦି ହବ କଥାଟା ପକେଇକି ତୋର ବାହାଘର କରିଦେବି ଚୁମୁକି ଗରୁଡ଼ ବାହାଘର ଭୋଜି ଟିକେ ଖାଇସାରିଲା ପରେ ଇଏ ବୁଢ଼ାର ଆତ୍ମା ଯାଇକି ପୁରା ସ୍ୱର୍ଗରେ ପହଞ୍ଚିଯିବ ଚା ଯିବା ଉଠୁ ମାଲୋ ମୋତେ ଧ